ଅଲ୍ ଫ୍ରେଣ୍ଡସ୍କୁ ମୋର ନମସ୍କାର। ଆଜି ଆସନ୍ତୁ ଆମେ ଶିଖିବା ମଟନ୍ ତରକାରୀ। କେମିତି କ'ଣ ମଟନ୍ ତିଆରି ହୁଏ, ମୁଁ ଆପଣମାନଙ୍କୁ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ମୁଁ କିଛି କଟା ହେଇଥିବା ମଟନ୍ ବି ନେଇଛି, କିଛି ଧୋଇ ବି ଦେଇଛି ତାକୁ ଭଲ ଭାବରେ। କିଛି କଟା ପିଆଜ ଆଉ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଆଉ କିଛି ଲୁଣ ଆଉ ତେଲ, ବେଶୀ ବି କିଛି ନି। ଏଇଠି ଦେଖନ୍ତୁ, ଏଭରେଷ୍ଟ ପେଷ୍ଟ ଗୋଟେ, ଅଦା ରସୁଣ ପେଷ୍ଟ ଗୋଟେ ଆଉ ପ୍ରିୟା ପେଷ୍ଟ ଗୋଟେ ରଖିଛି। ବାସ୍, ଏତିକିରେ ଆମେ ପ୍ରସ୍ତୁତ କରିବା ମଟନ୍ ତରକାରୀ। ଚାଲନ୍ତୁ, ଫାଷ୍ଟ କରେଇକୁ ଆମେ ଗରମ କରିଦେବା। ସେଥିରେ କିଛି ତେଲ ବି ପକାଇବା। ତେଲଟିକୁ ଭଲ ଭାବରେ ଗରମ ହେଲା ପରେ କିଛି ପିଆଜ ବି ଦେବା। ପିଆଜକୁ ଭଲ ଭାବରେ ସିଝିବାକୁ ବି ଦେବା, ଭଲ ଭାବରେ ଘାଣ୍ଟିବା ବି ତାକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଭଲସେ ସିଝେଇବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟିବେ ତାକୁ, ଯେମିତି ପୋଡ଼ି ନଯିବ। ଦେନ୍ କିଛି କଲର୍ ଆସିବା ପାଇଁ ଆମେ ବି ତାକୁ ଦେଇଦେବା କିଛି ଲୁଣ। ହାଲକା ଦେବେ, ବେଶୀ ବି ଦେବେନି। ଦେଖନ୍ତୁ, ସେ ବହୁତ ବଢ଼ିଆ ବି ସିଝି ଆସିଲାଣି, ତା'ର କଲର୍ ବି ଲାଲ ହେବ। କିଛି ସମୟ ପରେ ତାକୁ ଆମେ ଅଦା ରସୁଣ ପେଷ୍ଟ ପକାଇବା, ଭଲ ଭାବରେ ମିକ୍ସ କରିବା। ଏଥିରେ ମୁଁ ପ୍ରିୟା ମସଲା ବି ପକାଇଛି। ଅଦା ରସୁଣ ପ୍ରିୟା ମସଲା, ସେଇଟା ହେଉଛି ପେଷ୍ଟ, ଭଜା ମସଲାଟା। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିବା ଭଲସେ, ଯେମିତି ମସଲା ନ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମସଲା ବି ଘାଣ୍ଟି ହେଇଗଲା। କିଛି ହଳଦୀ ପାଉଡ଼ର ପକାଇବା, ତାକୁ ଭଲସେ ମିକ୍ସ କରିବା। ଆଉ କିଛି ତେନେ ମୁଁ ଦେବି ଲଙ୍କା ପାଉଡ଼ର, ପୁଣି ମିକ୍ସ କରିବା। ଦେଖିକି ପକାଇବେ, ନେଇ ତ ମଟନ୍ ତରକାରୀ ରାଗ ବି ହେଇପାରେ। ଦେଖନ୍ତୁ, ସ୍ୱାଦିଷ୍ଟ ଅନୁସାରେ ମୁଁ କିଛି ଲୁଣ ବି ନେଲି। ଲୁଣ ବେଶୀ ବି ପକାଇବେନି, କାହିଁକିନା ଖରାପ ବି ହେଇପାରିବ। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, କଟା ଯାଇଥିବା ମଟନ୍ ଭଲ ଭାବରେ ଧୋଇକି ନେବେ। ଆଉ ଦେଖନ୍ତୁ, ତାକୁ ମୁଁ ଭଲସେ ମିକ୍ସ କରୁଛି ବର୍ତ୍ତମାନ। ଭିଡ଼ିଓଟିକୁ ଯଦି ଆପଣ ଭଲସେ ଦେଖିବେ, ବୁଝି ବି ପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ମସଲା ବର୍ତ୍ତମାନ ବହୁତ ବଢ଼ିଆ ସେ ଘାଣ୍ଟି ବି ହେଉଛି। ଆଉ ଦେଖନ୍ତୁ, କମେଣ୍ଟରେ କହିବେ। ଦେଖନ୍ତୁ, ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇକି ବାହାର କଲା ପରେ ଏମିତି କିଛି କଲର୍ ବି ଆସିଯାଇଛି। ଭଲସେ ତାକୁ ସିଝେଇବା ଦରକାର, କାହିଁକି ନା ମଟନ୍ଟା ନହେଲେ ଖରାପ ହେଇଯିବ। ସେଥିରେ ଆମେ ଦେଖନ୍ତୁ ପକାଇବା କଟା ଆଳୁ। ବର୍ତ୍ତମାନ କଟା ଆଳୁଠୁ ଭଲସେ ଧୋଇଦେବେ। ସେଥିରେ ଚୋପା ଥିଲେ ନା ବହୁତ ଟେଷ୍ଟି ବି ଲାଗେ ମଟନ୍ ତରକାରୀ। ତାକୁ ଭଲସେ ମିକ୍ସ କରିବେ, କିଛି ସମୟ ମିକ୍ସ କରିବେ। ବର୍ତ୍ତମାନ ଭଲସେ ଘାଣ୍ଟିବେ, ଯେମିତି ମସଲାଟି ତଳ ବାଟୁ ନ ଲାଗିଯାଏ। ନେଇ ତ ପୋଡ଼ିଗଲେ ଟେଷ୍ଟ ବି ଆସିବନି ତା'ର ମଟନ୍ ତରକାରୀର ମଜା। ଦେଖନ୍ତୁ, କିଛି ଘୋଡ଼େଇ ଦେବା ତାକୁ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼ଣୀ ବାହାରି କଲା ପରେ ଏମିତି କଲର୍ ଆସିଛି। ଆଉ ଦେଖନ୍ତୁ, ପୁରା ଲାଲ ବି ହେଇଗଲାଣି ତରକାରୀର। ଖାଇବାକୁ ତ ବହୁତ ଇଚ୍ଛା ହେଉଛି, ବଟ୍ ହେଇନି ତରକାରୀ ଆହୁରି, ଛାଡ଼, ଦୁର୍ଭାଗ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କଲର୍ ବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବେ, ଯେମିତି ଭଲସେ ତାକୁ ମିକ୍ସ କରିବା। କିଛି ପାଣି ବି ଆମେ ତାକୁ ଦେବା, ଗରମ ପାଣି, ଯାହାକି ଭଲ ବି ଲାଗିବ। ତାକୁ ସିଝିବା ପାଇଁ କିଛି ଛାଡ଼ିବା ଭଲସେ ମିକ୍ସ କରିକି। କିଛି ସମୟ ପରେ ଆମର ଦେଖନ୍ତୁ ମଟନ୍ ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେମିତି କଲର୍ ବି ହେଇଛି ତା'ର। ମଟନ୍ ତରକାରୀ ପ୍ରସ୍ତୁତ ହେଇଗଲା। ମଟନ୍ ତରକାରୀ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଲାଗୁଛି ବହୁତ ବଢ଼ିଆ ବି, ଟେଷ୍ଟି ବି ହେଇଛି।